आइटम कौन है डाली सार डाली करछंती गोटा भजाटा ହେଇଛି ଆଉ ସେଠି ଭାତ ସାରେ ଧରି ବସିକି ବୁଳେଇ ଦେଇଥିଲେ ନା सार भोक जोर लगे ଚନ୍ଦ୍ରବଡ଼ା ଚନ୍ଦ୍ରବଡ଼ା ବଡ଼ ଭଜାଟା ସାର ଟିକେ ଭଜା ଟିକେ ଦେଇଦେବା ଭଜାଟା ଟିକେ ଆମେ ଖାଇଲୁ ଭଲ ସାର୍ କେତେ ଲାଗୁ ମାନେ ଭଜା ଭଲ ହେଇଛି ନା କ'ଣ ଭଲ ଲାଗୁ ଭଜା ସବୁ ସବୁ ଚାଲ ଡାଲମାଟା ଆମର ଯେହେତୁ ଦିନର ହେଇଥିଲା ଟିକେ ଥଣ୍ଡା ହେଇଯାଇଛି ଡାଲି ଗରମ କରିବା ଗରମ କରିବାର ଥିଲା ଆମେ ଆଉ ଟାଇମ୍ ହେଇଗଲାଣି ଯେହେତୁ ଭୋକ ଲାଗିଲାଣି ଆଉ ଗରମ ବି କରିହେଲାନି ଆଉ ତ ଖାଇଦେବା କଥା ଆଉ ରାତିରେ ଅଳ୍ପ ଦିଟା ଖାଇକି ଶୋଇବା କଥା ଆଉ କ'ଣ ଯେତେ ରାତିରେ ଅଳ୍ପ ଖାଇବା ତାପରେ ଡକ୍ଟର ବି କହୁଛି ଅଧିକ ଖାଇବା ଭଲ ନୁହଁ ବାହାରେ ରହିଲେ ସବୁ ମ୍ୟାନେଜ୍ କରିବା ପାଇଁ ଚାଲିଲେ ଆଉ ଆମର ଦହିବରାରୁ ଗୋଟେ ଅଛି ମଦନ ମୋହନ ଦହିବରା ଆମର କଟକ ନିଆଳି ରୋଡ଼ରେ ପଡ଼େ ସାଙ୍ଗ ସିଏ ତାର ବି ଟେଷ୍ଟ ଗୋଟେ ଅଲଗା ପ୍ରକାର ଖାଇଛ ମଦନ ମୋହନ ଦହିବରା ମୁଁ ତୋତେ କେତେବେଳେ ନେଇକି ଯିବି କୋଉଠି ଅଛି କହିଲ ମଦନ ମୋହନ ଆମେ ହେଲେ ତ ଖାଇଦେବୁ ତୋର ମୋର ଖାଆନ୍ତୁ କି ନାହିଁ ହଁ ହଁ ଯୋଉ ମୋବାଇଲ ମିଳିଲା ଯୋଉ ମୋବାଇଲ ମିଳିଲା ଯୋଉ ନା ନା ଏଇ ନିଆଳି ଗଲା ବାଟେ ତୋତେ ଦିନେ ଖଇବି ହେଲା ନିଆଳି ଗଲା ବାଟେ ତୋତେ ଦିନେ କେବେ ମିନି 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 ଯୋଉ ଆଗରୁ ଯାଇଥିଲେ ସେଇ ଯୋଉ ରୋଡରେ ଗଲା ବେଳେ ଗୋଟେ ମଦନ ମୋହନ ଦହିବରା କହୁଥିଲୁ ନା ଏଇପଟେ ଦହିବରା କିଛି ବହୁତ ମସ୍ତ ବାସ୍ ବାସ୍ ତ ଦେଖଉଥିଲି ଯୋଉ ସେଇଟା ହେଲା ମଦନ ମୋହନ ଦହିବରା ସେଇ ଯୋଉ ଦହିବରାଟା ଅଲ୍ ଓଡ଼ିଶା ଫେମସ୍ ଥରୁ ଟିକେ ଖାଇବୁ କଟକରେ ବି ନାହିଁ କଟକରେ ବି ନାହିଁ ସେମିତିଆ ଦହିବରା ଥରୁ ଟିକେ ଖାଇବୁ ମତେ ଭାଇ ତୁ କହିବୁ ଯିବା କେତେବେଳେ କି ଏ ସଣ୍ଡେ ରବିବାରେ ଯିବା ଛୁଟି ରବିବାରିଆ ତତେ ନେଇକି ଯିବି ରବିବାରେ ଯିବା ଛୁଟି ମୋର 6ଟା ମାସ ଆରାମସେ ଚାଲିଲା ହଁ ସେଣ୍ଟର ଆମର ସାର୍ଙ୍କର ଟିକେ ଦେହ ଖରାପ ହେଇଯାଇଛି ଇଚ୍ଛା ବିଶ କରି ଜଲ୍ଦି ଖାଇକି ପଳେଇଲେ ଶୁଆଶୁଇ କରିବା ପାଇଁ ଆମର 2 ଜଣ ତ ଖାଇ ପିଇକି ଧୁଆଧୁଇ କରିକି ଶୋଇଲା ବେଳକୁ ବହୁତ ଲେଟ୍ ହୁଏ ତାପରେ ହୁଏ ତ 12ଟା 11:30 ମୋବାଇଲ ଚଲେଇ ଚଲେଇ ଶୋଇଲା ବେଳକୁ ସାଙ୍ଗମାନେ ବହୁତ ଲେଟ୍ ହେଇଯାଉଛି ତାପରେ ପୁଣି ସକାଳୁ ଉଠିବାକୁ ମୋବାଇଲ ବେଶୀ ସାଉଣ୍ଡ ଶୋଇବା ପର୍ଯ୍ୟନ୍ତ ଶୋଇମାନଙ୍କ ପାଇଁ ଆମେ ତ ଛୋଟ ଗୋଟେ ଚ୍ୟାନେଲ୍ ଖୋଲିକି ଭିଡ଼ିଓଟେ ବନାଉଛୁ ଯଦି ଆପଣଙ୍କୁ ଭଲ ଲାଗିଲା ଲାଇକ୍ଟେ କରିବେ ସବସ୍କ୍ରାଇବ୍ କରିବେ ଆଉ କିଛି ନୁହଁ ଦେଖିବା ଧୀରେ ଧୀରେ ଭିଡ଼ିଓ ଯଦି ଚାଲିଲା ଆପଣମାନଙ୍କର ଭଲ ପାଇବା ଯଦି ରହିଲା ତାହେଲେ ଆଗକୁ ଭଲ ଭିଡ଼ିଓ କରିବି ଚାଲ ଏବେ ଉଠେଇଦେବା ଉଠେଇକି ନେଇ ଧୁଆଧୁଇ କରିକି ପୁଣି ଖାଇକି ଶୋଇବାର ଅଛି 9:30 ହେଇଗଲାଣି ଅଲରେଡ଼ି ଆପଣମାନେ କାଲି ଡ୍ୟୁଟି ବି ଯିବାକୁ ପଡ଼ିବ ଡ୍ୟୁଟି ବି ଯିବାକୁ ପଡ଼ିବ ଅଫିସରେ କାଲି ମୋବାଇଲଟା ଦେଲେ ଦେଖନ୍ତୁ ସାଙ୍ଗମାନେ ଅଲରେଡ଼ି 10ଟା ହେଇଗଲାଣି ମାନେ ଖାଇତେ ଖାଇତେ 10ଟା ମାନେ ଶୋଇଲା ବେଳକୁ 10:30 11ଟା ହେଇଯିବ ତା ଠିକ୍ ନାହିଁ ଡ୍ୟୁଟି ସାରିକି ଆସିକି ରୋଷେଇ କରିକି ଖାଇଲା ବେଳକୁ ଏତିକି ଟାଇମ୍ ହେଇଯାଉଛି ଶୋଇଲା ବେଳକୁ ବହୁତ ଲେଟ୍